ଦେଖନ୍ତୁ ଫ୍ରେଣ୍ଡସ୍, ହାଇଟେକ୍ ମେଡ଼ିକାଲ କଲେଜ ଏଣ୍ଡ ହସ୍ପିଟାଲ ଭୁବନେଶ୍ୱର ତରଫରୁ ନିଯୁକ୍ତି ବାହାରିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ କର୍ପୋରେଟ୍ ବିଲ୍ଡିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣଙ୍କୁ ମାସକୁ ସାଲାରି ମିଳିବ 15,000ରୁ 20,000 ପର୍ଯ୍ୟନ୍ତ। ସେମିତି ରିଲେସନଶିପ୍ ମ୍ୟାନେଜର ଫର୍ ଇନ୍ସୁରାନ୍ସ TBA ଏଣ୍ଡ କର୍ପୋରେଟ୍ ପୋଷ୍ଟରେ ଆପଣଙ୍କୁ ମାସକୁ ସାଲାରି ମିଳିବ 20,000ରୁ 25,500 ପର୍ଯ୍ୟନ୍ତ। ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟରେ ଆପଣଙ୍କୁ ସାଲାରି ମିଳିବ 10,000ରୁ 15,000 ପର୍ଯ୍ୟନ୍ତ। ଯଦି ଆପଣଙ୍କର କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଅପସନ୍ 1 ଏଣ୍ଡ ଅପସନ୍ 2 ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗ୍ରାଜୁଏଟ୍ କରିଥିବାକୁ ପଡ଼ିବ। ଆପଣ ଗ୍ରାଜୁଏଟ୍ ସାଇନ୍ସ ନହେଲେ କମର୍ସରେ କରିଥିଲେ ଆପଣ ଅପସନ୍ 1 ଏଣ୍ଡ ଅପସନ୍ 2 ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଅପସନ୍ 3 ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାଜୁଏଟ୍ କରିଥିବାକୁ ପଡ଼ିବ। ଆପଣ ଗ୍ରାଜୁଏଟ୍ କମର୍ସରେ କରିଥିଲେ ଆପଣ ଅପସନ୍ 3 ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଟାଲି ଉପରେ ନଲେଜ୍ ଥିବାକୁ ପଡ଼ିବ। ଆପଣଙ୍କୁ ଟାଲି ଜଣା ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ 35 ଇୟର୍ରୁ କମ୍ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଇମେଲ୍ ଆଇଡ଼ି ମାଧ୍ୟମରେ ଆପ୍ଲାଏ କରିବେ। ଆପଣମାନେ ଇମେଲ୍ ଆଇଡ଼ିରେ ପୋଷ୍ଟ କରିବେ ଆପଣଙ୍କର ରିଜ୍ୟୁମ୍ ସାର୍ଟିଫିକେଟ୍ ଗୁଡ଼ିକୁ। ଆପଣ ଇମେଲ୍ ଆଇଡ଼ି ମାଧ୍ୟମରେ ସେଣ୍ଡ କରିବେ ଆପଣଙ୍କର ରିଜ୍ୟୁମ୍, ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ଅଛି ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣ ଇମେଲ୍ ଆଇଡ଼ିରେ ସେଣ୍ଡ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ ଏଠି ମୋବାଇଲ୍ ନମ୍ବର ଲେଖାହୋଇଛି, ଆପଣ ଏହି ମୋବାଇଲ୍ ନମ୍ବରରେ କଲ୍ କରି ଆପଣ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।